ମଙ୍ଗଳ ଦିବସ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ଲୋଧି ରୋଡ୍ସ୍ଥ ଶ୍ରୀ ସତ୍ୟସାଇ ଅନ୍ତର୍ଜାତୀୟ ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ଦିବସ 2019। ଏହି ଉତ୍ସବରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦିଲ୍ଲୀସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତ ପିଆର୍ସି ଶ୍ରୀ ତୁହିନକାନ୍ତ ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ବରପୁତ୍ରମାନଙ୍କ ଚଳଚ୍ଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ କର୍ଣ୍ଣଧାରମାନଙ୍କ ଉପରେ ସ୍ମୃତିଚାରଣ କରିବା ସହ ରାଜ୍ୟର ପ୍ରଗତି ଧାରାକୁ ଆଗେଇ ନେବାକୁ ହେଲେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଦିଲ୍ଲୀ ଉତ୍କଳିନୀର ସଦସ୍ୟମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ଦିଲ୍ଲୀରେ ରହି ଓଡ଼ିଆ ଭାଷା, ଓଡ଼ିଆ ପ୍ରବନ୍ଧ ଓ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶୀ ତଥା କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ପାଣ୍ଡେ ଉପହାର ପ୍ରଦାନ କରିଥିଲେ। ନୃତ୍ୟଶିଳ୍ପୀ କବିତା ଦ୍ୱିବେଦୀ ଓ ତାଙ୍କ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ପଶ୍ଚିମାଞ୍ଚଳ ବଲାଙ୍ଗୀରରୁ ଆସିଥିବା ଦୁଲଦୁଲି କଳାକାରମାନଙ୍କ ଦ୍ୱାରା ପଶ୍ଚିମାଞ୍ଚଳ ଲୋକନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିଣିପାରିଥିଲେ। ଏହି ଅବସରରେ ଦିଲ୍ଲୀର ଆବାସିକ ଆୟୁକ୍ତ ସଞ୍ଜୀବ କୁମାର ମିଶ୍ର, ଯୁଗ୍ମ ଆବାସିକ ଆୟୁକ୍ତ ପ୍ରେମଜିତ ନାୟକ, ଶ୍ରୀମତୀ ରୀନା ମହାନ୍ତି, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ସୁଚରିତା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଦିଲ୍ଲୀରେ ଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଗସୂତ୍ର କାର୍ଯ୍ୟାଳୟର ବରିଷ୍ଠ ପଦାଧିକାରୀମାନେ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଦିଲ୍ଲୀ ସ୍ଥିତ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ତପନ କୁମାର ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବହୁ ଦର୍ଶକ ଉପସ୍ଥିତ ଥିଲେ। ଦିଲ୍ଲୀରୁ ଅନୁରାଧା ବ୍ୟବସ୍ଥାଙ୍କ ରିପୋର୍ଟ, AK14 TV।